ଘଟଣା ଗୁରୁତର। ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ଦିଅର। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଲାକୁରଫଟା ଗାଁରେ। ସୂଚନା ମୁତାବକ ସନ୍ଧ୍ୟା ସମୟରେ ଏହି ଗାଁର କାଞ୍ଚନ ସୁନାନି 35 ରୋଷେଇ ପାଇଁ କାଠ ଯୋଗାଡ଼ ପାଇଁ ଯାଇଥିବା ବେଳେ ଗୋଖର ନାଗସାପ ତାଙ୍କୁ କାମୁଡ଼ି ଦେଇଥିଲା। ଆମର ଭାଉଜ ପୁରା ସିରିୟସ୍ ହେଇଗଲା, ଚାଲିଗଲା ପରେ ବାଧ୍ୟ ହିଁ ଧରବାର ପଡ଼ିଲା, ପଲଉନି ଆଜ୍ଞା କାଠ ଗଦାନ ହେଇଯାଇଛି। ସେଠାରେ ଗୁରୁତର ହେବାରୁ ତାଙ୍କୁ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡିଅରର ସାହସିକତାକୁ ଦେଖି ସମସ୍ତେ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ 11 ଓଡ଼ିଶା।